ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ଘର ଆମ ଅଗଣାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତଙ୍କୁ ମୋର ନବବର୍ଷର ବହୁତ ବହୁତ ଅଭିନନ୍ଦନ। ଏହି ନବବର୍ଷ ଆପଣମାନଙ୍କୁ ବହୁତ ସୁଖ ସମୃଦ୍ଧି ଆଣିଦେଉ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି ଆମେ ଏବେ କେଉଁ କେଉଁ ଚାରା ଆଣି ଲଗେଇଲେ ବହୁତ କମ୍ ଦିନ ମଧ୍ୟରେ ଫୁଲ ପାଇପାରିବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମେ ଚାରା ଆଣିଲେ ପ୍ରଥମେ କିପରି ଲଗେଇବା ଆଉ ତା'ର କିପରି ଯତ୍ନ ନେବା। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠାରେ ଦେଖନ୍ତୁ, ମୁଁ କିଛି ଚାରା ଆଣିଛି ଲଗେଇବା ପାଇଁ। ଏ ହେଉଛି ମୋର କିଛି ଗେଣ୍ଡୁର ଚାରା, ଯେଉଁ କଟକି ଗେଣ୍ଡୁ, ତା ସହିତ କିଛି ଜିନିଆର ଚାରା। ଏବେ ଆସନ୍ତୁ ଆମେ ଚାରା ଲଗାଇବା ପାଇଁ ମାଟି ପ୍ରସ୍ତୁତ କରିବା ପ୍ରଥମେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଆମର ବଗିଚାର ମାଟି, ଯେଉଁ ନର୍ମାଲ୍ ଗାର୍ଡ଼େନ୍ ସଏଲ୍। ଏମିତି ଛୋଟ ଛୋଟ ଚାରା ଲଗାଇବା ପାଇଁ ଏହି ମାଟି ହିଁ ବହୁତ ଭଲ ହୋଇଥାଏ, କାରଣ ଏଥିରେ କିଛି ଖତ ମିଶା ଯାଏନି। ଏମିତିରେ ବି ଆମର ବଗିଚାର ମାଟିରେ ଖତ ଥାଏ, କାରଣ ଶୁଖିଲା ପତ୍ର ଏସବୁ ପଡ଼ି ସେ ଆପେ ଆପେ କମ୍ପୋଷ୍ଟ ହୋଇଯାଇଥାଏ। ଦେଖନ୍ତୁ, ମୁଁ ଏହିପରି ଭାବରେ ଛୋଟ ଛୋଟ କୁଣ୍ଡରେ ମାଟି ପ୍ରଥମେ ଭରି ଦେଇଛି। ତାପରେ ଆମେ ଏବେ ଚାରାକୁ ଲଗେଇବା। ଦେଖନ୍ତୁ, ଏହିପରି ଭାବରେ ହୋଲ୍ କରିକି ଧୀରେ ଧୀରେ କରି ଚାରାକୁ ଲଗେଇବା। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି। ଦେଖନ୍ତୁ, ଚାରାକୁ କେବେ ଚିକଟା ମାଟିରେ ଲଗେଇବେନି, ଏମିତି ବାଲିଆ ମାଟିରେ ହିଁ ଲଗେଇବେ। ଆମେ ଯେବେ ମଞ୍ଜି ବୁଣିଥାଉ ତ ବେଶୀ ମାତ୍ରାରେ ବାଲି ହିଁ ନେଇଥାଉ। ସେଥିପାଇଁ ଚାରା ପାଇଁ ଏମିତି ଭାବରେ ମାଟି ପ୍ରସ୍ତୁତ କରିବା ଦରକାର। ଏବେ ଆମେ ଜିନିଆ ଚାରା ତକ ଲଗେଇଦେବା ଏମିତି ଭାବରେ। କେବେ ବି ରୁଟ୍ ପାଖରେ ହାତ ଦେବେନି, ଧୀରେ ଧୀରେ କରି ଚାରାକୁ ଲଗେଇବେ। ଆଉ ଗୋଟେ କଥା, ଛୋଟ ଚାରାକୁ ଛୋଟ କୁଣ୍ଡରେ ହିଁ ପ୍ରଥମେ ଲଗାଇବା ଉଚିତ। ଛୋଟ ପଟ୍ରେ ଲଗେଇଲେ ଓଭର ୱାଟରିଂର ଭୟ ନଥାଏ, ଚାରା ଗୁଡ଼ିକ ବହୁତ ଭଲସେ ବଢ଼େ। ଏମିତି ଭାବରେ ଆପଣ ଚାରାକୁ ପ୍ରଥମେ ଲଗେଇଦେବେ, ତାପରେ ପାଣି ଏମିତି ଦେଇଦେବେ। 2-3 ଦିନ ପର୍ଯ୍ୟନ୍ତ ଟିକେ ଛାଇରେ ରଖିବେ, ତାପରେ ଡାଇରେକ୍ଟ ଖରାରେ ରଖିପାରିବେ, କାରଣ ଏହି ଶୀତଦିନିଆ ଗଛ ଗୁଡ଼ିକ ଖରାରେ ଭଲ ବଢ଼ିଥାଏ। ଏବେ ଆମର ଚାରା ଲଗା କାମ ସରିଲା। ଆସନ୍ତୁ ଏବେ ଆମେ ଜାଣିବା ଚାରା ଲଗେଇବାର କେତେ ଦିନ ପରେ ପ୍ରଥମେ ଖତ ସାର ଦେବା ଉଚିତ। ଦେଖନ୍ତୁ, ଏଠାରେ ମୁଁ ଛୋଟ ଛୋଟ କୁଣ୍ଡରେ ତିନୋଟି ଜିନିଆ ଚାରା ଲଗେଇଥିଲି 6-7 ଦିନ ପୂର୍ବରୁ। ମୁଁ ଏସବୁ ଚାରା ନର୍ମାଲ୍ ଗାର୍ଡ଼େନ୍ ସଏଲ୍ରେ ହିଁ ଲଗେଇଥିଲି। ଏହିପରି ଭାବରେ ଚାରା ଲଗେଇବାର 6-7 ଦିନ ହେଇଗଲା ପରେ ଆମେ ଏଥିରେ ପ୍ରଥମେ କିଛି ଖତ ସାର ଦେବା ଉଚିତ। ଏବେ ମୁଁ ଏଥିରେ କିଛି ଖତ ସାର ଦେଇଦେବି। ସେଥିପାଇଁ ମୁଁ କିଛି ଗୋବର ଖତ, ତା ସହିତ କିଛି ନିମ ପିଡ଼ିଆ ଆଉ କିଛି ସୋରିଷ ପିଡ଼ିଆ ମଧ୍ୟ ଆଣିଛି। ଏମିତି ଭାବରେ ମିକ୍ସ କରିକି ଆମେ ଏବେ ସବୁ କୁଣ୍ଡରେ ଦେଇଦେବା। ଚାରା ଲଗାଇଲା ପରେ ଯେବେ ପ୍ରଥମେ ଆପଣ କିଛି ଖତ ଦେବେ, ନିଶ୍ଚୟ ଏମିତି ଡ୍ରାଏ କମ୍ପୋଷ୍ଟ ହିଁ ଦେବେ, କାରଣ ଆମେ ଯେବେ ବି ଚାରା ଲଗେଇଥାଉ ବହୁତ କମ୍ କମ୍ ମାଟିରେ ଲଗେଇଥାଉ। ସେଥିପାଇଁ ଆମେ ପ୍ରଥମେ ଡ୍ରାଏ କମ୍ପୋଷ୍ଟ ହିଁ ଦେବା ଉଚିତ। ଏବେ ଆମର ଦୁଇଟି କାମ ସରିଲା, ଏବେ ତୃତୀୟ କାମକୁ ଯିବା। ତୃତୀୟ କାମ ହେଲା, ଆମେ ଯେବେ ଛୋଟ ଛୋଟ କୁଣ୍ଡରେ ଚାରା ଲଗାଉଛେ, ତାକୁ ବଡ଼ କୁଣ୍ଡକୁ ସିଫ୍ଟ କରିବାକୁ ହେଲେ କିପରି ଭାବରେ ଆମେ ମାଟି ପ୍ରସ୍ତୁତ କରିବା ଦରକାର। ଏହି ଜିନିଆ ଚାରା ଗୁଡ଼ିକୁ ମୁଁ ସିଫ୍ଟ କଲି ନାହିଁ, କାରଣ ଏ ଛୋଟ ଛୋଟ କୁଣ୍ଡରେ ହିଁ ଭଲ ଫୁଲ ଦେଇଥାଏ। ଦେଖନ୍ତୁ, ଇଏ ହେଉଛି ମୋର ଗେଣ୍ଡୁର ଚାରା। ମୁଁ ଲଗାଇଥିଲି ଏଇ ଛୋଟ କୁଣ୍ଡରେ, ବହୁତ ଭଲ ଭାବରେ ବଢ଼ିଛି। ମୁଁ ଏବେ ୟାକୁ ବଡ଼ କୁଣ୍ଡକୁ ସିଫ୍ଟ କରିବି। ସେଥିପାଇଁ ମୁଁ କିଛି ମାଟି ପ୍ରସ୍ତୁତ କରିଛି, ଆପଣଙ୍କୁ ଏବେ ଦେଖାଉଛି। ଦେଖନ୍ତୁ, ଏଥିପାଇଁ ମୁଁ ନେଇଛି ଆମର ଯେଉଁ ନର୍ମାଲ୍ ଗାର୍ଡ଼େନ୍ ସଏଲ୍ 50%, ତା ସହିତ ନିମ ପିଡ଼ିଆ, ସୋରିଷ ପିଡ଼ିଆ ଆଉ ଗୋବର ଖତ ମିଶାଇକି 50% ଏମିତି ଭାବରେ ମୁଁ ମିଶାଇ ଦେଇଛି। କିଛି ପାଉଁଶ ମଧ୍ୟ ଏଥିରେ ଆଡ଼୍ କରିଛି। ଏବେ ଆମେ ତଳେ କିଛି ଏମିତି ମାଟି ଦେଇ ଏଥିରେ ଆମେ ଲଗାଇଦେବା। ଆପଣ ଯେବେ ବି ନର୍ସରୀରୁ ଗ୍ରୋ ବ୍ୟାଗ୍ରେ ଥିବା ଚାରାକୁ ଆଣୁଛନ୍ତି, ଏହିପରି ଭାବରେ ରିପୋଟିଂ କରିଦେବେ। ଏହାପରେ ଯେବେ ବି ଆମେ ଖତ ଦେବା, ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, କାରଣ ଶୀତଦିନିଆ ଫୁଲ ଗଛରେ ଆମେ ଯେବେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଥାଏ ତ ବହୁତ ଭଲ ଫୁଲ ଆସିଥାଏ ସେଥିରେ। ଏହିପରି ଭାବରେ ଦେଖନ୍ତୁ, ଠିକ୍ ମଝିରେ ହିଁ ଆମେ ଗଛଟିକୁ ଲଗାଇଦେବା। ଭଲ କରି ଏହିପରି ଭାବରେ ଆମେ ଚାରିପଟ ଯାକ ମାଟି ଦେଇଦେବା ଏମିତି। ଏଇ ଯେଉଁ ଗେଣ୍ଡୁ ଗଛଟି, କଟକି ଗେଣ୍ଡୁ, ଇଏ ବହୁତ ଭଲ ଫୁଲ ଫୁଟିଥାଏ। ଛୋଟ ଛୋଟ କୁଣ୍ଡରେ ବହୁତ ବହୁତ ଫୁଲ ଫୁଟିଥାଏ। ସେଥିପାଇଁ ଆପଣ ଏବେ ମଧ୍ୟ ଚାହିଁଲେ ୟାକୁ ନର୍ସରୀରୁ ଆଣିପାରିବେ ଏହି ଚାରାକୁ। ବହୁତ କମ୍ ଦିନରେ ଏଥିରେ ଫୁଲ ଆସିଥାଏ। ଆମେ ଯେବେ ଭଲ ଭାବେ ଏହାର ଯତ୍ନ ନେବା ତ ଭଲ ଫୁଲ ଦେବ। ସେଥିପାଇଁ କିଛି କଥାର ଧ୍ୟାନ ମଧ୍ୟ ଆମକୁ ରଖିବାକୁ ପଡ଼ିବ। ଏବେ ଆମେ ଗଛ ଦୁଇଟିକୁ ଲଗାଇଦେଲେ, ତାପରେ ଆମେ ଭଲସେ ପାଣି ଦେଇଦେବା। ରିପଟିଂ କରିବା ପରେ ସଙ୍ଗେ ସଙ୍ଗେ ପାଣି ଦେବା ଦରକାର ହୋଇଥାଏ। ଏବେ ଆମେ ଭଲସେ ପାଣି ଦେଇଦେଲେ। ଆଉ ଗୋଟେ କଥା, ଶୀତଦିନିଆ ଫୁଲ ଗଛ ଗୁଡ଼ିକୁ ସବୁବେଳେ ଖରାରେ ହିଁ ରଖିବେ। ଡାଇରେକ୍ଟ ଖରାରେ ରହିଲେ ହିଁ ଏ ବହୁତ ସାରା ଫୁଲ ଦେଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମର, ଆମେ ଗେଣ୍ଡୁ ଗଛରୁ କେମିତି ଅଧିକ ଫୁଲ ପାଇବା। ଅଧିକ ଫୁଲ ପାଇବା ପାଇଁ ସର୍ବପ୍ରଥମେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଇ ଯେଉଁ ଗଛରେ କଢ଼ ଆସିଛି, ଏ ପ୍ରଥମ କଢ଼କୁ ଆମେ ଏମିତି ରଖିବା ନାହିଁ। ଆମେ ଏମିତି କରି ଆକୁ କାଟିଦେବା। ଏ ଅଗଟିକୁ କାଟିବା ପରେ କ'ଣ ହୁଏ ନା, ନୂଆ ନୂଆ ବ୍ରାଞ୍ଚ ସବୁ ବାହାରି ଆସେ। ନୂଆ ନୂଆ ଡାଳ ଆସିଲା ପରେ ଗଛଟି ଝଙ୍କାଳିଆ ହୋଇଯାଏ। ଗଛଟି ଝଙ୍କାଳିଆ ହେଲା ପରେ ବହୁତ ସାରା କଢ଼ ଆସେ ଓ ବହୁତ ଫୁଲ ଆମେ ପାଇଥାଉ। ଏହିପରି ଭାବରେ ଆପଣ ଚାରାଟିର ଯତ୍ନ ନେବେ। ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି ଫ୍ରେଣ୍ଡସ୍। Happy gardening, take care.